ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ଗତ 24 ଘଣ୍ଟା ମଧ୍ୟରେ 1041 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ ଜଣେ 605 ଜଣ କ୍ୱାରେଣ୍ଟାଇନରେ ହୋଇଥିବା ବେଳେ 436 ଜଣ ଲୋକାଲ କେସ୍ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 383 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 132, ଜଗତସିଂହପୁରରୁ 81 ଓ ଅନୁଗୁଳରୁ ଅନେକ ମଧ୍ୟ ରହିଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 988,997 ପହଞ୍ଚିଛି। ଏଥିମଧ୍ୟରୁ 10,988 ଆକ୍ଟିଭ କେସ୍ ରହିଥିବା ବେଳେ 971,391 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।